ଖୋଲିବ ନାଗପିଢ଼ି, ସାମ୍ନାକୁ ଆସିବ ବଡ଼ ବଡ଼ିଆଙ୍କ କଳାକାରନାମା। ହନିଟ୍ରାପ୍ ମାମଲାକୁ ନେଇ ଫୁଲ୍ ଆକ୍ସନ୍ ରେଡି। ଆଜିଠୁ ଲେଡି ବ୍ଲାକ୍ମେଲର ଅର୍ଚ୍ଚନା ନାଁକୁ ସାତ ଦିନିଆ ରିମାଣ୍ଡରେ ନେବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନାଙ୍କୁ ରିମାଣ୍ଡ ବେଳେ ଜେରା ପାଇଁ ଇଡି ସ୍ୱତନ୍ତ୍ର ପ୍ରଶ୍ନ ଖସଡ଼ା ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ତେବେ ଅର୍ଚ୍ଚନା ପୋଲିସକୁ ଗାଳି କାହିଁକି ଦେଲେ ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ସାତଦିନିଆ ରିମାଣ୍ଡ ଅବଧି ମଧ୍ୟରେ ଇଡି ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟ ଉପରୁ ପରଦା ଉଠାଇବା ସହିତ ନାକ ଫାସରେ ପଡ଼ିଥିବା ବଡ଼ ବଡ଼ିଆଙ୍କ ମୁଖା ଖୋଲିବାର ସମ୍ଭାବନା ରହିଛି। ଅର୍ଚ୍ଚନାଙ୍କ ସହ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ମୁହାଁମୁହିଁ ଜେରା କରିବାକୁ ଯୋଜନା କରିଛି ଇଡି, ଯେଉଁଥିପାଇଁ ଇଡିର ଆବେଦନ ଅନୁସାରେ ଆସନ୍ତା ସାତରେ ଜଗବନ୍ଧୁଙ୍କ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ହାଜର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଅର୍ଚ୍ଚନା ଇଡିରେ ଜେରା ସମୟରେ ଓକିଲ ଉପସ୍ଥିତ ରହିବାକୁ କୋର୍ଟରେ ଆବେଦନ କରିଛନ୍ତି ଅର୍ଚ୍ଚନାଙ୍କ ଓକିଲ। ଅନ୍ୟପଟେ କୋର୍ଟରେ ଜେରା ବେଳେ ଅର୍ଚ୍ଚନା ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ସିବିଆଇ ତଦନ୍ତ ହେଲେ ସବୁ ତଥ୍ୟ ବାହାରକୁ ଆସିବା ସହିତ ସୋ କଲ୍ଡ ଭିକ୍ଟିମ୍ କୁଆଡ଼େ ଗଲେ ବୋଲି ଅର୍ଚ୍ଚନା ପ୍ରଶ୍ନ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରୋଶନ ରଥ। ରୋଶନ, ଆଜିଠୁ ସାତଦିନିଆ ରିମାଣ୍ଡରେ ଯିବ ଅର୍ଚ୍ଚନା ନାଗ, ତେବେ ବଡ଼ ବଡ଼ିଆଙ୍କ ଛାତି ନିହାତି ଭାବରେ ଥରୁଥିବ ରୋଶନ? ଦେଖନ୍ତୁ, ନିହାତି ଭାବରେ ଅର୍ଚ୍ଚନାଙ୍କୁ ବର୍ତ୍ତମାନ ସୁଦ୍ଧା ରିମାଣ୍ଡରେ ନିଆଯାଇ ନଥିଲା। ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିଲେ ଅର୍ଚ୍ଚନା। କମିଶନରେଟ୍ ପୋଲିସ ମଧ୍ୟ ଯେଉଁ ଦୁଇଟି ମାମଲା ରୁଜୁ କରିଥିଲା ସେଥିରେ ଅର୍ଚ୍ଚନା ହିଁ ମୁଖ୍ୟ ଅଭିଯୁକ୍ତ ଥିଲେ, କିନ୍ତୁ ଅର୍ଚ୍ଚନାକୁ ରିମାଣ୍ଡରେ ନେଇ ସତ ଓଗାଳିବା ବଦଳରେ କମିଶନରେଟ୍ ପୋଲିସ କେଉଁଠି ନା କେଉଁଠି ମାମଲାକୁ ହାଲୁକା ଭାବରେ ନେଇ ମାମଲା ରଫାଦଫା କରିଦେଇଥିଲା। ଏବଂ ବର୍ତ୍ତମାନ ଆପଣ ଜାଣିଥିବେ ଯେଭଳି ଭାବରେ ମାମଲା ଇଡି ତଦନ୍ତ କରୁଛି, ଏବଂ ଇଡି ଏହି ମାମଲାରେ ପ୍ରଥମେ ଖଗେଶ୍ୱରକୁ ନିଆଯାଇଥିଲା ରିମାଣ୍ଡରେ, ଦୁଇ ଦୁଇ ଥର ତାକୁ ରିମାଣ୍ଡରେ ନିଆଯାଇଛି, ଏବଂ ବର୍ତ୍ତମାନ ଅର୍ଚ୍ଚନାଙ୍କ ପାଳି ପଡିଛି। ଅର୍ଚ୍ଚନାଙ୍କୁ 15 ଦିନ ପାଇଁ ରିମାଣ୍ଡ ପ୍ରେୟାର କରାଯାଇଥିଲା, କିନ୍ତୁ କୋର୍ଟ 7 ଦିନ ରିମାଣ୍ଡର ଅନୁମତି ଦେଇଛନ୍ତି। ତେଣୁ ଆଜିଠୁ ରିମାଣ୍ଡ ଅବଧି ଆରମ୍ଭ ହେଉଛି। କୋର୍ଟ ଆଜି ଅର୍ଚ୍ଚନାକୁ ଝାରପଡ଼ା ଜେଲ୍ରୁ ରିମାଣ୍ଡରେ ନେବ ଏବଂ ତାଙ୍କୁ ମାରାଥନ୍ ଜେରା କରିବ। ବିଶେଷ କରି ଏ ଯୋଉ ଫାଇନାନ୍ସିଆଲ ଇରେଗୁଲାରିଟିଜ୍ ହେଇଛି ଏବଂ ତାଙ୍କ ଆକାଉଣ୍ଟକୁ ଯୋଉ ବିଭିନ୍ନ ଲୋକଙ୍କ ଆକାଉଣ୍ଟରୁ ପାଖାପାଖି 2.5 କୋଟି ଟଙ୍କା ଆସିଥିବା ଇଡି ବିଭିନ୍ନ ସୂତ୍ରରୁ ଖବର ପାଇଛି, ଏବଂ ତାଙ୍କର ଯୋଉ ପ୍ରପର୍ଟି ଆସେସମେଣ୍ଟ ଇଡି କରିଛି ଯୋଉଟାକି ପାଖାପାଖି 15 କୋଟି ଟଙ୍କାରୁ ଅଧିକ ହବ ତାଙ୍କର ଟୋଟାଲ ପ୍ରପର୍ଟି। ତ ଏତେ ପ୍ରପର୍ଟି ସେ କେଉଁଠୁ ଆଣିଲେ, ତାର ସେ ହ୍ୱାଇଟ ତାକୁ ହ୍ୱାଇଟ ବ୍ଲାକ୍ ମନିକୁ ହ୍ୱାଇଟ କରିବା ପାଇଁ କେମିତି ସେ ପ୍ରୟାସ କରୁଥିଲେ, କିଛି ଇଲିଗାଲ ବିଜନେସ ଥିଲା କି, ସେ ସବୁ ନେଇକି, ଆଉ ଏ ଯୋଉ ବିଶେଷ କରି ହନି ଟ୍ରାପ୍ ଏବଂ ବ୍ଲାକମେଲିଂ, ଯାହାର ଗୁମର ପୂର୍ବରୁ ଅକ୍ଷୟ ପରିଜା ସିନେ ପ୍ରଯୋଜକ ଏବଂ ଶ୍ରଦ୍ଧାଞ୍ଜଳି ଏମାନେ ଇଡି ଆଗରେ ଖୋଲି ସାରିଛନ୍ତି ତାର ଅର୍ଚ୍ଚନାଙ୍କର ପୁରା ଗୁମର, ତ ତାକୁ ନେଇକି ଇଡି ଅର୍ଚ୍ଚନାଙ୍କୁ ଜେରା କରିବ। ଏବଂ ଯୋଉ ବଡ଼ ବଡ଼ିଆଙ୍କ ଲିଙ୍କ କଥା କୁହାଯାଉଛି, ଯୋଉମାନେ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଟଙ୍କା ଦେଇଛନ୍ତି, ଅର୍ଚ୍ଚନାଙ୍କୁ କ୍ୟାସ୍ ମଧ୍ୟ ଦେଇଥାଇ ପାରନ୍ତି, ଗାଡି ଗିଫ୍ଟ କରିଛନ୍ତି କୁହାଯାଉଛି, ସେମାନେ ସବୁ କିଏ କିଏ, କାହିଁକି ଏତେ ଟଙ୍କା ଦେଇଛନ୍ତି?